ଜୟ ଜଗନ୍ନାଥ। ମୁଁ ଆଜି ସାଇବର ଠକେଇ ଉପରେ ଏକ ଉଦାହରଣ ଦେଉଛି, ଯାହା ମୋ ସହିତ ହିଁ ଘଟିଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଉପରେ ଚାଲୁଥିବା ଭିଡ଼ିଓଟିକୁ ଦେଖନ୍ତୁ। ହାଏ ଗାଇଜ୍, ଆପଣ ମାନେ ବହୁତ ସାରା ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି କାହିଁ କରୁଛନ୍ତି? ମୁଁ ତଳେ ଯୋଉ ଆଇଡି କି ମେନସନ କରିଛି, ସେ ଭାଇକି ଜଲ୍ଦି ଜଲ୍ଦି ଯାଆନ୍ତୁ, ଡିଏମ୍ କରନ୍ତୁ ଆଉ ସେ କିଛି ଦିନ ଭିତରେ ଆପଣଙ୍କ ପଇସାକୁ ଡବଲ କରିକି ଦେବେ। ଆଉ ସବୁଠୁ ବଡ କଥା ହେଲା, ଏଟା ବହୁତ ଟ୍ରଷ୍ଟେଡ। ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ମୁଁ ବି ଚାଲିଲି, ଆପଣମାନେ ବି ଚାଲନ୍ତୁ। ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଅନୁଗୁଳ ଟୋକା ସିପୁ ଭାଇ, ଭାଇଙ୍କ ଭିଡ଼ିଓକୁ ମୁଁ ବହୁତ ପସନ୍ଦ କରେ। ସେ ଭାଇଙ୍କ କଥାରେ ମୁଁ ଭାବିଲି ଏହାର କିଛି ସତ୍ୟତା ଅଛି। ସେଥିପାଇଁ ଲିଙ୍କ ଉପରେ କ୍ଲିକ୍ କରି କଣ୍ଟାକ୍ଟ କଲି। ସେ ହ୍ୱାଟ୍ସଆପ୍ ଚାଟିଂ କଲେ ମୋ ସହିତ ଏବଂ କହିଲେ, 2000 ଦେଲେ ଇମିଡ଼ିଏଟ୍ ଆମେ 20,000 ଟଙ୍କା ଦେବୁ, 5000 ଦେଲେ 50,000 ଟଙ୍କା ଦେବୁ। ମୁଁ ଭାବିନେଲି ଭାଇ ହେଇଥିବ ସତ କଥା, ଯେହେତୁ ଏ ଭାଇଙ୍କୁ ମୁଁ ବହୁତ ବିଶ୍ୱାସ କରେ, ତାଙ୍କ ଭିଡ଼ିଓ ବି ମୁଁ ବହୁତ ଦେଖେ। ମୁଁ ତାଙ୍କୁ ତାପରେ 2000 ଟଙ୍କା ପେମେଣ୍ଟ କଲି। 2000 ଟଙ୍କା ଫୋନ୍ପେ ପେମେଣ୍ଟ କଲି। ଏକାବେଳେ ଗଲା ନାହିଁ, ଦୁଇଥରକେ ଗଲା। ଦୁଇଟା ଆକାଉଣ୍ଟ ସେ ଦେଲେ, ଗଲା। ଦେଲା ପରେ ସେ ମୋତେ ତାପରେ ରିପ୍ଲାଏ ଦେଲେ, ନାଇଁ, ମୁଁ ଯେଉଁ ସିଟ୍ ବୁକ୍ କରିଥିଲି ଆପଣଙ୍କ ପାଇଁ, 100 ସିଟ୍ ଅଲରେଡ଼ି ମୋର ବୁକ୍ ହେଇଗଲା, ଆପଣଙ୍କର ସିଟ୍ ଆଉ ନାହିଁ, ଆପଣ ସେ କରିପାରିବେ ନାହିଁ। ମୁଁ ପଚାରିଲି, ତାହେଲେ କ'ଣ କରିବା? ମୋର ପଇସା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ସେ କହିଲେ, ନାହିଁ, ରିଟର୍ଣ୍ଣ କରିହେବ, ରିଟର୍ଣ୍ଣର ଆମର ସ୍କିମ୍ ନାହିଁ। ଆପଣ 5000 ସ୍କିମ୍ରେ ଲଗାନ୍ତୁ, ଆମେ ଆପଣଙ୍କୁ ଇମିଡ଼ିଏଟ୍ 50,000 ଟଙ୍କା ଦେବୁ। ମୁଁ ତାପରେ ଜାଣିବାକୁ ପାଇଲି, ନାହିଁ, ଇଏ ଫ୍ରଡ଼୍ ସଂସ୍ଥା। ତାପରେ ସେ ଭାଇ ମୋ ସହିତ ସେମିତି ହ୍ୱାଟ୍ସଆପ୍ ଚାଟିଂ କରୁଥାନ୍ତି। ମୋତେ ବହୁତ ମୋଟିଭେଟ୍ କଲେ, ନାହିଁ, ଆପଣଙ୍କର ପଇସା ବୁଡ଼ିଯିବ, ବେକାର କରନ୍ତୁନି, ଆଉ 3000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଇମିଡ଼ିଏଟ୍ ଦେଇଦେବି। ସେ ବହୁତ ପ୍ରମିଜ୍ ବି ନେଲେ। ତାପରେ ବହୁତ ଲେଟ୍ ପରେ କି କିଛି ସମୟ ପରେ ଭାବିଲି ମୁଁ, ତାପରେ ପୁଣି 3000 ଟଙ୍କା ପେମେଣ୍ଟ କଲି। ତାଙ୍କ ଆକାଉଣ୍ଟକୁ ଯେଉଁ ଆକାଉଣ୍ଟ ଦେଲେ, ସେଥିରେ ଆଟ୍ ଟାଇମ୍ 3000 ଟଙ୍କା ଗଲା ନାହିଁ। ହଜାରେ ହଜାରେ ଏମିତି ହେଇକି ତିନିଟା ତିନି ଥର ପେମେଣ୍ଟ କଲି, ତା ପୁଣି ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ। ମୁଁ ଯେତେବେଳେ 3000 ଟଙ୍କା ପେମେଣ୍ଟ କରିସାରିଲି, ସେ ଓକେ କହିକି ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତାପରେ ସେ ଅଫଲାଇନ୍ ହେଇଗଲେ ହ୍ୱାଟ୍ସଆପ୍ରୁ। ମୋତେ ସନ୍ଦେହ ଲାଗିଲା। ତାପରେ ମୁଁ ତାଙ୍କୁ ଯେତେବେଳେ କଲ୍ କଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାର କିଛି ସମୟ ପରେ, ପାଖାପାଖି 20-25 ମିନିଟ୍ ପରେ ମୁଁ ତାଙ୍କୁ ଫୋନ୍ କଲି। କଲା ପରେ ସେ ମୋତେ କହିଲେ, ନାଇଁ, ମୋ ମୋବାଇଲ ଚାର୍ଜ ସରିଗଲା, ସୁଇଚ୍ ଅଫ୍ ହେଇଗଲା, ଆଉ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ପଠାଇ ଦେଉଛି। ତାପରେ ମୋତେ ସେ ହ୍ୱାଟ୍ସଆପ୍ରେ ଏକ ସ୍କ୍ରିନସଟ୍ ସେଣ୍ଡ କଲେ, ଯେଉଁଥିରେ କି ଲେଖା ହେଇଛି ଯେ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ପଠାଯାଇଛି, କିନ୍ତୁ ସେଇଟା ପେଣ୍ଡିଂରେ ଅଛି। ମୁଁ ପଚାରିଲି, କ'ଣ? ସେ ମୋତେ କହିଲେ, ନାଇଁ, ତୁମର ଟ୍ୟାକ୍ସ ପେମେଣ୍ଟ କଲେ ଯାଇକି ସେଇଟା ତୁମ ଆକାଉଣ୍ଟକୁ ଯିବ, ନହେଲେ ଯିବ ନାହିଁ, ଆଉ ତୁମକୁ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ। ମୁଁ କହିଲି, ମୁଁ ତ IT file କରୁଛି, ଟ୍ୟାକ୍ସ କ'ଣ ଦରକାର? ସେ କହିଲେ, ନାଇଁ, ସେଇଟା ନୁହେଁ, ଏଇଟା ଇଏର ନିୟମ ଅଲଗା ଅଛି, ତେଣୁ ଆପଣଙ୍କୁ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ, ତାପରେ 5000 ଟଙ୍କା କରିବାକୁ ପଡ଼ିବ। ତାପରେ ମୋର ସନ୍ଦେହ ବଢ଼ିଗଲା। ମୁଁ କହିଲି, ନାଇଁ, ମୋ ପଇସା ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ମୋର ଏକ୍ସଟ୍ରା ପଇସା ଦରକାର ନାହିଁ। ତାପରେ ତାପରେ ସେ ଭାଇ ମୋତେ ବାରମ୍ବାର ସେମିତି ଭଏସ୍ ଭଏସ୍ ପଠାନ୍ତି ହ୍ୱାଟ୍ସଆପ୍ରେ, ନାଇଁ ଭାଇ, ଆପଣ ପେମେଣ୍ଟ କରିଛନ୍ତି, ଆପଣଙ୍କ ପେମେଣ୍ଟ ଇମିଡ଼ିଏଟ୍ ପଳାଇବ, ଆପଣ ଲେଟ୍ କରନ୍ତୁନି। ଏମିତି ବାରମ୍ବାର ଦେଲା ପରେ ମୁଁ ନାଇଁ କହିଲି, ମୋ ପାଖରେ ପଇସା ନାହିଁ, ମୁଁ ଆଉ ଦେଇପାରିବି ନାହିଁ, ତୁମେ ମୋର ମୂଳ ପଇସା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ସେ ନାହିଁ କଲେ। ତାପରେ ମୁଁ କହିଲି, ଗୋଟେ କାମ କରନ୍ତୁ, ଆପଣ ମୋ ପାଇଁ ପେମେଣ୍ଟ କରିଦିଅନ୍ତୁ, ଆପଣ ମୋତେ ସେଇ ପେମେଣ୍ଟ ମୋଠୁ କାଟିକି ମୋତେ ବାକି ପେମେଣ୍ଟ କରିଦିଅନ୍ତୁ, କିମ୍ବା ଆପଣ ଆପଣଙ୍କର ପ୍ରଫିଟ୍ ନେଇଯାଆନ୍ତୁ, ମୋତେ ମୋ ମୂଳ ପଇସା ଫେର ରିଟର୍ଣ୍ଣ କରିଦିଅନ୍ତୁ। ସେ ନାହିଁ କଲେ। ତାପରେ ସେ 5000ରୁ ମୋତେ କହିଲେ, ଠିକ୍ ଅଛି, ଆପଣ 3000 ଟଙ୍କା ଦିଅନ୍ତୁ। ତାପରେ କିଛି ସମୟ ପରେ ସେ କହିଲେ, ନାହିଁ, 2000 ଟଙ୍କା ଦିଅନ୍ତୁ। ଏମିତି ବହୁତ ଭଏସ୍ ମେସେଜ୍ ପଠାଇଲେ, ନାଇଁ, ଦେଇ ପେମେଣ୍ଟ କରିଦିଅନ୍ତୁ, ଆପଣଙ୍କର ପେମେଣ୍ଟ କ୍ଲିଅର୍ ହେଇଯିବ, ଆପଣ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ତାପରେ 2-3 ଦିନ ପରେ, 2 ଦିନ ପରେ ଆଉ ଏକ ତାପରେ ପୁଣି ଚାଟିଂ କଲେ, ଭାଇ, ପେମେଣ୍ଟ କରିଦିଅନ୍ତୁ, ଆପଣଙ୍କ ପେମେଣ୍ଟ ଆପଣ ପାଇଯିବେ। ମୁଁ ସେତେବେଳେ କହିଲି, ନାଇଁ, ମୋ ପାଖରେ ପେମେଣ୍ଟ ନାହିଁ, ମୁଁ ଜାଣିସାରିଲିଣି ଆପଣ ଠକ ସଂସ୍ଥା, ଆପଣ ମୁଁ ଆଉ ପେମେଣ୍ଟ କରିବି ନାହିଁ। ତାପରେ ସେ ମୋତେ କହିଲେ, ନାଇଁ ଭାଇ, ବିଶ୍ୱାସ କର। ଆଉ ଲାଷ୍ଟ ଫାଇନାଲି ମୋତେ 1100 ଟଙ୍କା ପେମେଣ୍ଟ କରନ୍ତୁ, ଆଉ ଆପଣଙ୍କ ପେମେଣ୍ଟ କ୍ଲିଅର୍ ହେଇଯିବ। ତାପରେ କିଛି ସମୟ ଭାବିଲା ପରେ ମୁଁ ଭାବିଲି, ନାଇଁ, 5000 ତ ଗଲା, ଆଉ 1100 ଟଙ୍କା ପେମେଣ୍ଟ କରିଦେବା, କାଳେ ପଳେଇ ଆସିବ ମୋ ପଇସା ମୋ ପାଖକୁ। ସେ ଭାବିକି 1100 ଟଙ୍କା ପେମେଣ୍ଟ କରିଦେଲି। ଏଗେନ୍ ସାଙ୍ଗେ ସାଙ୍ଗେ ପୁଣି ଇମିଡ଼ିଏଟ୍ ରିପ୍ଲାଏ ଦେଲେ, ନାଇଁ, ଆପଣଙ୍କୁ ଏଗେନ୍ 750 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଫାଇନାଲି ଏଇଟା ଆପଣଙ୍କର ପେମେଣ୍ଟ କ୍ଲିଅର୍ ହେବ। ତାପରେ ମୁଁ ସିଓର ହେଇଗଲି, ନା, ଇଏ ଏମିତି ମୋଠୁ ବାରମ୍ବାର ଠକି ଠକି ପଇସା ନେବେ ଆଉ ଲାଷ୍ଟ ମୋତେ ଦେବେ ନାହିଁ। ତାପରେ ମୁଁ ଆଉ ପେମେଣ୍ଟ କଲି ନାହିଁ, ସେ ନମ୍ବରକୁ ହ୍ୱାଟ୍ସଆପ୍ ବ୍ଲକ୍ କରିଦେଲି। ବର୍ତ୍ତମାନ ମୁଁ 6100 ଟଙ୍କା କ୍ଷତି ସହିଛି। ଆପଣମାନଙ୍କୁ ବି ବିନୀତ ଅନୁରୋଧ, ଆପଣମାନେ ବି କାହାରି ବି ଭିଡ଼ିଓରେ ଇନ୍ସପିରେସନ୍ ହୁଅନ୍ତୁ ନାହିଁ, କାହାରି ଭିଡ଼ିଓରେ ମୋଟିଭେଟ୍ ହୁଅନ୍ତୁ ନାହିଁ। ଏମିତି ସାଇବର ଠକାମିରୁ ବଞ୍ଚନ୍ତୁ, ଅନ୍ୟକୁ ମଧ୍ୟ ବଞ୍ଚାନ୍ତୁ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତେ ସଚେତନ ହେବେ। ମୁଁ ତ ମୋ ପଇସା ଆଉ ଫେରି ପାଇବି ନାହିଁ, ଆପଣମାନେ ବି ଆପଣଙ୍କ ପଇସାର ଉପଯୁକ୍ତ ବିନିଯୋଗ କରନ୍ତୁ ଏବଂ ଆପଣ ଯେମିତି କ୍ଷତି ନ ଶୁଅନ୍ତୁ। ଜୟ ଜଗନ୍ନାଥ।